ପିଲାମାନେ ଆଜି ଆମେ ଭାର୍ବ ଫର୍ମ ଶିଖିବା। ଭାର୍ବ ଫର୍ମ ଅର୍ଥାତ୍ କ୍ରିୟାର ରୂପ, କ୍ରିୟାର ଯେଉଁ ସବୁ ରୂପ ଅଛି ଆମେ ସେଥିମଧ୍ୟରୁ ପ୍ରେଜେଣ୍ଟ ଆଉ ପାଷ୍ଟ ଫର୍ମକୁ ଶିଖିବା। ପ୍ରେଜେଣ୍ଟର ଅର୍ଥାତ୍ ହେଉଛି ବର୍ତ୍ତମାନ ରୂପ, ଆଉ ପାଷ୍ଟ ଅର୍ଥାତ୍ ଅତୀତ ରୂପ। ପ୍ରେଜେଣ୍ଟ ଫର୍ମକୁ ଆମେ ଭାର୍ବ ୱାନ୍ ବୋଲି କହିପାରିବା, ପାଷ୍ଟ ଫର୍ମକୁ ଭାର୍ବ ଟୁ ମଧ୍ୟ କହିପାରିବା। ଗୋ ଗୋ ଜି ଓ ଗୋ ଗୋ ମାନେ ହେଉଛି ଯିବା, ଯାଏ, ଯାଉ, ହେଲା। ୱେଣ୍ଟ WENT, ୱେଣ୍ଟର ଅର୍ଥ ଗଲା। କମ୍ COME, କମ୍ ମାନେ ଆସିବା, ଆସେ, ଆସୁ। କେମ୍ ତାର ପାଷ୍ଟ ଫର୍ମଟା ହେଉଛି କେମ୍, CAME, କେମ୍, କେମ୍ ଅର୍ଥ ଆସିଲା, ଆସିଲି, ଏଇଭଳିଆ। ଇଟ୍ EAT, ଇଟ୍, ଇଟ୍ ଅର୍ଥ ଖାଇବା ବା ଖାଏ, ଖାଉ। ଏଟ୍ ATE, ଏଟ୍, ଏଟ୍ ଅର୍ଥ ଖାଇଲା ବା ଖାଇଲି। ରିଡ୍ RED, ରିଡ୍, ରିଡ୍ ଅର୍ଥ ପଢ଼େ, ପଢ଼ିବା। RED, ରେଡ୍, ରେଡ୍ ଅର୍ଥ ପଢ଼ିଲି, ପଢ଼ିଲା, ହେଲା। ଡ୍ରିଙ୍କ DRINK, ଡ୍ରିଙ୍କ, ଡ୍ରିଙ୍କ ଅର୍ଥ ପିଇବା ବା ପିଏ। ତାର ପାଷ୍ଟ ଫର୍ମ ହେଉଛି ଡ୍ରାଙ୍କ, DRANK, ଡ୍ରାଙ୍କ, ଡ୍ରାଙ୍କ ଅର୍ଥ ପିଇଲା ବା ପିଇଲି। ସ୍ୱିମ୍ SWIM, ସ୍ୱିମ୍, ସ୍ୱିମ୍ ହେଉଛି ପ୍ରେଜେଣ୍ଟ ଫର୍ମ, ସ୍ୱିମ୍ ମାନେ ପହଁରିବା ବା ପହଁରେ। ପାଷ୍ଟ ଫର୍ମ ହେଉଛି ସ୍ୱିମ୍ଡ SWIMMED, ସ୍ୱିମ୍ଡ, ସ୍ୱିମ୍ଡ ଅର୍ଥ ପହଁରିଲା ବା ପହଁରିଲି। ୱାକ୍ WALK, ୱାକ୍, ୱାକ୍ ଅର୍ଥ ଚାଲିବା ବା ଚାଲେ, ଚାଲୁ। ତାର ପାଷ୍ଟ ଫର୍ମ ହେଉଛି ୱାକ୍ଡ WALKED, ୱାକ୍ଡ, ୱାକ୍ଡ ମାନେ ଚାଲିଲା ବା ଚାଲିଲି। ସିଙ୍ଗ SING, ସିଙ୍ଗ, ସିଙ୍ଗ ଅର୍ଥ ଗାଇବା ବା ଗାଏ, ଗାଉ। ପାଷ୍ଟ ଫର୍ମ ହେଉଛି ସେଙ୍ଗ SANG, ସେଙ୍ଗ, ସେଙ୍ଗ ଅର୍ଥ ଗାଇଲା ବା ଗାଇଲି। ୱାଚ୍ WATCH, ୱାଚ୍, ୱାଚ୍ ଅର୍ଥ ଜଗିବା, ହେଲା, ବା ଜଗେ। ତାର ପାଷ୍ଟ ଫର୍ମ ହେଉଛି ୱାଚ୍ WATCHED, ୱାଚ୍, ୱାଚ୍ ଅର୍ଥ ଜଗିଲା ବା ଜଗିଲି। CSEE, ସି, ସି ଅର୍ଥ ଦେଖିବା ବା ଦେଖୁ ବା ଦେଖେ। ତାର ପାଷ୍ଟ ଫର୍ମ ହେଉଛି ସୋ SAW, ସୋ, ସୋ ଅର୍ଥ ଦେଖିଲା ବା ଦେଖିଲି। ସେ SAY, ସେ, ସେ ମାନେ ହେଉଛି କହିବା ବା କହେ ବା କହୁ। ତାର ପାଷ୍ଟ ଫର୍ମ ହେଉଛି ସେଡ୍ SAID, ସେଡ୍, ସେଡ୍ ଅର୍ଥ କହିଲା ବା କହିଲି। କେଚ୍ CATCH, କେଚ୍, କେଚ୍ର ଅର୍ଥ ହେଉଛି ଧରିବା ବା ଧରୁ। ତାର ପାଷ୍ଟ ଫର୍ମ ହେଉଛି କଟ୍ CAUGHT, କଟ୍, କଟ୍ ଅର୍ଥ ଧରିଲା ବା ଧରିଲି, ଧରିଲୁ। ସ୍ମାଇଲ SMILE, ସ୍ମାଇଲ, ସ୍ମାଇଲ ଅର୍ଥ ହସିବା ମାନେ ସ୍ମିତ ହାସ୍ୟ, ଯେଉଁଟା ଧୀରେ ହସିବା, ହେଲା। ସ୍ମାଇଲ ଅର୍ଥ ହସିବା, ହସୁ, ହସେ, ହେଲା। ଆଉ ସ୍ମାଇଲ SMILED, ସ୍ମାଇଲ ଅର୍ଥ ହସିଲା, ହସିଲି। ରାଇଟ୍ WRITE, ରାଇଟ୍, ରାଇଟ୍ ଅର୍ଥ ହେଉଛି ଲେଖିବା, ଲେଖୁ, ଲେଖେ। ରଟ୍ WROTE, ରଟ୍, ରଟ୍ ଅର୍ଥ ଲେଖିଲା ବା ଲେଖିଲି। ଟ୍ରାଏ TRY, ଟ୍ରାଏ, ଟ୍ରାଏ ଅର୍ଥ ଚେଷ୍ଟା କରିବା, ଚେଷ୍ଟା କରେ, ହେଲା। ତାର ପାଷ୍ଟ ଫର୍ମ ହେଉଛି ଟ୍ରାଏଡ୍ TRIED, ଟ୍ରାଏଡ୍, ଟ୍ରାଏଡ୍ ଅର୍ଥ ଚେଷ୍ଟା କଲା, ଚେଷ୍ଟା କଲି, ହେଲା। ଟିଚ୍ TESCH, ଟିଚ୍, ଟିଚ୍ ଅର୍ଥ ପଢ଼ାଇବା ବା ଶିକ୍ଷା ଦେବା, ହେଲା। ଡଟ୍ TAUGHT, ଡଟ୍, ଡଟ୍ ଅର୍ଥ ଶିକ୍ଷା ଦେଲା ବା ଶିକ୍ଷା ଦେଲି, ଶିକ୍ଷା ଦେଲେ। ସିଟ୍ SIT, ସିଟ୍, ସିଟ୍ ଅର୍ଥ ବସିବା, ବସେ। ସେଟ୍ SAT, ସେଟ୍ ଅର୍ଥ ବସିଲା, ବସିଲି। ବାଏ BUY, ବାଏ, ବାଏ ଅର୍ଥ କିଣେ ବା କିଣିବା। ପାଷ୍ଟ ଫର୍ମ ହେଉଛି ବଟ୍ BAUGHT, ବଟ୍ ଅର୍ଥ କିଣିଲା ବା କିଣିଲି। ବ୍ରିଙ୍ଗ BRING, ବ୍ରିଙ୍ଗ, ବ୍ରିଙ୍ଗ ଅର୍ଥ ଆଣେ ବା ଆଣିବା। ତାର ପାଷ୍ଟ ଫର୍ମ ହେଉଛି ବ୍ରଟ୍ BROUGHT, ବ୍ରଟ୍ ଅର୍ଥ ଆଣିଲା, ଆଣିଲି। ରିଟର୍ନ RETURN, ରିଟର୍ନ, ରିଟର୍ନ ଅର୍ଥ ଫେରିବା ବା ଫେରେ। ଫାଷ୍ଟ ଫର୍ମ ହେଉଛି ରିଟର୍ଣ୍ଣଡ RETURNED, ରିଟର୍ଣ୍ଣଡ, ରିଟର୍ଣ୍ଣଡ ଅର୍ଥ ଫେରିଲା ବା ଫେରିଲି। ତାପରେ ଷ୍ଟାଣ୍ଡ STAND, ଷ୍ଟାଣ୍ଡ, ଷ୍ଟାଣ୍ଡ ଅର୍ଥ ଠିଆ ହେବା। ତାର ପାଷ୍ଟ ଫର୍ମ ହେଉଛି ଷ୍ଟୁଡ଼, ଷ୍ଟୁଡ଼ ଅର୍ଥ ଠିଆ ହେଲା ବା ଠିଆ ହେଲି।